ହାଇ ଫ୍ରେଣ୍ଡସ୍ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡ଼ି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ଆମେ ଡିସକସନ୍ କରିବା ୱାଟର ପିଲିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଦର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚନ୍ସ ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ ତ ଦେଖନ୍ତୁ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ ପାଠ ଏମିତି ଗୋଟିଏ ଜିନିଷ ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ ଆପଣମାନେ ଭାବୁଛନ୍ତି କି ଏକ୍ଜାମ ଆସିଲେ ପାଠ ପଢ଼ିବେ ସେମିତି ହେଲେ ସିଲେକ୍ସନ୍ କେବେ ହେବନି ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ ସିଲେକ୍ସନ୍ ନେଇକି ଯିବେ ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ କୋଶ୍ଚିନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମ୍ୱାର୍କ ଦେଇଥିଲି କୋଶ୍ଚିନ୍ଟି କ'ଣ ରହିଛି

ଜାହାଙ୍ଗୀରଙ୍କର ଜନ୍ମ କେତେ ମସିହାରେ ହୋଇଥିଲା ଏହାର ସଠିକ୍ ଆନ୍ସଟି ହେଉଛି ପନ୍ଦରଶହ ଅଣସତୁରି ଫିଫ୍ଟିନ୍ ହଣ୍ଡ୍ରେଡ଼ ସିକ୍ସଟି ନାଇନ୍ ଜାହାଙ୍ଗୀରଙ୍କର ଜନ୍ମ ହୋଇଥିଲା ପନ୍ଦରଶହ ଅଣସତୁରି ମସିହାରେ ନେକ୍ସଟ ନୂର୍ଜାନ ୱାଜ୍ ୱାଇଫ୍ ଅଫ୍ ହୁଇଚ୍ ମୋଗଲ ଏମ୍ପେର କେଉଁ ମୁଗଲ୍ ସମ୍ରାଟର ୱାଇଫ୍ ଥିଲେ ନୂର୍ଜାନ୍ ଏହାର ସଠିକ୍ ଆନ୍ସଟି ହେଉଛି ଜାହାଙ୍ଗୀର ଜାହାଙ୍ଗୀରର ୱାଇଫ୍ ଥିଲେ ନୂର୍ଜାହାନ୍ ନେକ୍ସଟ ଜାହାଙ୍ଗୀର ୱାଜ୍ ଦ ସନ୍ ଅଫ୍ ଜାହାଙ୍ଗୀର କାହାର ପୁଅ ଥିଲେ ଏହାର ସଠିକ୍ ଆନ୍ସଟି ହେଉଛି ଆକବର ଆକବରର ପୁଅ ଥିଲେ ଜାହାଙ୍ଗୀର ନେକ୍ସଟ୍ ଜାହାଙ୍ଗୀର ସିକ୍ସଟିନ୍ ହଣ୍ଡ୍ରେଡ଼୍ ଜିରୋ ଫାଇଭ୍ ଟୁ ସିକ୍ସଟିନ୍ ହଣ୍ଡ୍ରେଡ଼୍ ଟ୍ୱେଣ୍ଟି ସେଭେନ୍ ୱାଜ୍ ଦ ରୁଲର ଅଫ୍ ହୋଇଥିଲା ନେସ୍ଟି ଜାହାଙ୍ଗୀର କେଉଁ ଡାଇନାସିଟିର ଶାସକ ଥିଲେ ପଚାରିଛି କୁହନ୍ତୁ ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ଏହାର ସଠିକ୍ ଆନ୍ସରଟି ହେଉଛି ମୋଗଲ ଜାହାଙ୍ଗୀର ଷୋଳଶହ ପାଞ୍ଚରୁ ଷୋହଳଶହ ସତିଶ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ ତ ସେ ମୋଗଲ ଡାଇନାସିଟିର ଶାସକ ଥିଲେ ନେକ୍ସଟ ଔରଙ୍ଗଜେବ ୱାଜ୍ ଦ ସନ୍ ଅଫ୍ କାହାର ପୁଅ ଥିଲେ ଔରଙ୍ଗଜେବ ଏହାର ସଠିକ୍ ଆନ୍ସରଟି ହେଉଛି ଶାହାଜାନ୍ ଶାହାଜାନର ପୁଅ ଥିଲେ ଔରଙ୍ଗଜେବ ନେକ୍ସଟ ହୁ ଆଜ୍ ଦ ଲାଷ୍ଟ ମୁଗଲ୍ ଏମ୍ପେର ଶେଷ ମୁଗଲ ସମ୍ରାଟ କିଏ ଥିଲେ ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ଏହାର ସଠିକ୍ ଆନ୍ସରଟି ହେଉଛି ବାହାଦୁର ଶାହା ଲାଷ୍ଟ ମୋଗଲ୍ ଏମ୍ପେୟାର ବା ଶେଷ ମୁଗଲ ସମ୍ରାଟ୍ ଥିଲେ ବାହାଦୁର ଶାହା ମନେ ରଖିବେ କାହିଁକିନା ଏଇ କୋଚିନ୍ଟା ଏକ୍ଜାମରେ ବହୁତ ଥର ଆସିସାରିଛି ନେକ୍ସଟ୍ ବାହାଦୁର ଶାହା ଫାଷ୍ଟ ୱାଜ୍ ବର୍ଣ୍ଣ ଇନ୍ ଦ ଇୟର୍ ବାହାଦୁର ଶାହା ପ୍ରଥମଙ୍କର ଜନ୍ମ କେତେ ମସିହାରେ ହୋଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ଷୋହଳଶହ ତେୟାଳିଶ ଷୋହଳଶହ ତେୟାଳିଶ ମସିହାରେ ବାହାଦୁର ଶାହା ପ୍ରଥମଙ୍କର ଜନ୍ମ ହୋଇଥିଲା ନେକ୍ସଟ୍ ହୁଏମଙ୍ଗ୍ ଦ ଫଲୋଇଂ ୱାଜ୍ ଅଲସୋ ନୋନ୍ ଏଜ୍ ଜିନ୍ଦା ପିର୍ ନିମ୍ନଲିଖିତ ମଧ୍ୟରୁ କାହାକୁ ଜିନ୍ଦା ପିର୍ କୁହାଯାଉଥିଲା এটা মধ্যে ইম্পর্ট্যাট রয়েছে এর সঠিক অংশটি হচ্ছে ঔরঙ্গজেব ঔরঙ্গজেব কু জিন্দা পীর কুয়া যেক্সট হু হ্যাড বেল্ট দা ফট এর ফট কি এর সঠিক অ্যাংশটি হচ্ছে রাজা মান সিং ফট তেয়ারি করে নেক্সট ইন হুইচ চেঞ্চী ভক্তি মুভমেণ্ট বিগিন ভক্তি মুভমেণ্ট কোনো চেঞ্চুৰি আৰম্ভ হৈছিলে কেশচন ৰ সঠিক আনচৰ টি হ'ল চেভেন চেঞ্চুৰী ভক্তি মুভমেণ্ট চেভেন চেঞ্চুৰি আৰম্ভ হৈছিল নেক্সট হু ডিফিটেড হুমায়ুন ইন দ বেটেল অফ চৌচা চৌচা যুদ্ধৰে हुमायन को किए हर यार सठिक एनसासरी बैटल अफ चौसा केत मसीह पंद्रह अणचा मन रखे इम्पोर्टेंट रही ठीक अच्छे बैटल अफ चौसा होंदर शहर से हर हुमायन को ठीक नेक्स्ट इन ह्विच इन एडी डिड बाबर इनभेटेड इंडिया କେତେ ମସିହାରେ ବାବର ଭାରତ ଆକ୍ରମଣ କରିଥିଲେ ଏହାର ସଠିକ୍ ଅଂଶଟି ହେଉଛି ପନ୍ଦରଶହ ଛବିଶ ପନ୍ଦରଶହ ଛବିଶରେ ବାବର ଭାରତ ଆକ୍ରମଣ କରିଥିଲେ ପନ୍ଦରଶହ ଛବିଶରେ କ'ଣ ହେଇଥିଲା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା ନା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହୋଇଥିଲା ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ ଏଥିରେ ବାବର ଜିତିଥିଲେ ଠିକ୍ ଅଛି

କେଉଁଠାରେ ଶିବାଜୀଙ୍କର କ୍ୟାପିଟାଲ ଥିଲା ଏହାର ସଠିକ୍ ଅଂଶଟି ହେଉଛି ରାଇଗଡ଼ ରାଇଗଡ଼ଟା ହେଉଛି ମହାରାଷ୍ଟ୍ରରେ ମହାରାଷ୍ଟ୍ର ଠିକ୍ ଅଛି ଶିବାଜୀଙ୍କର କ୍ୟାପିଟାଲ ଥିଲା ରାଇଗଡ଼ ଠାରେ ରାଇଗଡ଼ଟା ହେଉଛି ମହାରାଷ୍ଟ୍ରରେ ନେକ୍ସଟ ଚଉଥୱାଜ ଚଉଥ୍ କ'ଣ ଥିଲା ଏହାର ସଠିକ୍ ଅଂଶଟି ହେଉଛି ଲ୍ୟାଣ୍ଡ୍ ଟ୍ୟାକ୍ସ ଲିଭଡ଼୍ ବାଇ ଶିବାଜୀ ଅନ୍ ନାଇବରିଙ୍ଗ୍ ଷ୍ଟେଟସ୍ ତ ସେ କ'ଣ କହିଲା ନା ପଡ଼ୋଶୀ ରାଜ୍ୟ ଗୁଡ଼ିକରେ ଶିବାଜୀଙ୍କ ଦ୍ୱାରା ଲ୍ୟାଣ୍ଡ ଟ୍ୟାକ୍ସ ଲଗାଯାଉଥିଲା ତାକୁ କୁହାଯାଏ ଚଉଦ ନେକ୍ସଟ ଆଣ୍ଡର୍ ଦ ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଶିବାଜୀ ପେଶୁଆ ୱାଜ୍ ରିଫର୍ଡ଼ ଟୁ ଏଚ୍ ଶିବାଜୀଙ୍କର ଆଡ଼ମିନିଷ୍ଟ୍ରେସନ୍ରେ ପେଶୁଆ କାହାକୁ ସୂଚିତ କରାଯାଉଥିଲା ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିଛି ଏହାର ସଠିକ୍ ଆନ୍ସର୍ଟଟି ହେଉଛି ଚିଫ୍ ମିନିଷ୍ଟର ଶିବାଜୀଙ୍କ ଆଡ଼ମିନିଷ୍ଟ୍ରେସନ୍ରେ ପେଶୁଆ ଚିଫ୍ ମିନିଷ୍ଟରକୁ ସୂଚିତ କରାଯାଉଥିଲା ନେକ୍ସଟ ଦ ମୋଷ୍ଟ ପାୱାରଫୁଲ୍ ପେଶୁଆ ୱାଚ୍ ଅଧିକ ଶକ୍ତିଶାଳୀ ପେଶୁଆ କିଏ ଥିଲେ ଏହାର ସଠିକ୍ ଆନ୍ସର୍ଟଟି ହେଉଛି ବାଜିରାଓ ଫାଷ୍ଟ ବାଜିରାଓ ଫାଷ୍ଟ ମୋଷ୍ଟ ପାୱାରଫୁଲ୍ ପେଶୁଆ ଥିଲେ ନେକ୍ସଟ ହାଉ ମେନି ଟାଇମ୍ ଶିବାଜୀ ପ୍ଲୋଣ୍ଡର୍ଟ ସୁରଟ କେତେ ଥର ଶିବାଜୀ ସୁରଟ ଲୁଣ୍ଠନ କରିଥିଲେ ପ୍ଲୋଣ୍ଡର୍ଟ ମାନେ ହେଉଛି ଲୁଣ୍ଠନ କରିବା ଏହାର ସଠିକ ଆନ୍ସର୍ଟି ହେଉଛି ଟୁଆଇସ ଦୁଇଥର ଥରେ ଷୋହଳଶହ ଚଉଷଠି ମସିହାରେ ଆଉ ଥରେ ଷୋଳଶହ ସତୁରି ମସିହାରେ ଠିକ୍ ଅଛି ଶିବାଜୀ ସୁରଟ ଦୁଇଥର ଲୁଣ୍ଠନ କରିଥିଲେ ଷୋଳଶହ ଚଉଷଠିରେ ଆଉ ଷୋଳଶହ ସତୁରି ମସିହାରେ ନେକ୍ସଟ୍ ଇନ୍ ହୁଇଚ୍ ଇୟର୍ ଶିବାଜୀ ୱାଜ୍ କ୍ରାଉଣ୍ଡ ଏଜ୍ ଦ ଛତ୍ରପତି କେତେ ମସିହାରେ ଶିବାଜୀ ଛତ୍ରପତି ଭାବରେ ମୁକୁଟ ପିନ୍ଧିଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ଷୋଳଶହ ଚଉସ୍ତରି ଷୋଳଶହ ଚଉସ୍ତରି ମସିହାରେ ଶିବାଜୀ ଛତ୍ରପତି ଭାବରେ ମୁକୁଟ ପିନ୍ଧିଥିଲେ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର୍ ମଧ୍ୟ କରିଦିଅନ୍ତୁ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ ନେକ୍ସଟ୍ ବାଜିରାଓ ଫାଷ୍ଟ ସେଭେଣ୍ଟିନ୍ଟିନ୍ ହଣ୍ଡ୍ରେଡ଼ ଟ୍ୱେଣ୍ଟି ଟୁ ସେଭେଣ୍ଟିନ୍ ହଣ୍ଡ୍ରେଡ଼୍ ଫର୍ଟି ଏଟ୍ ଡି ୱାଜ୍ ଦ ରୁଲର ଅଫ୍ ହୁଇଚ୍ ଡାଇନାସିଟି ବାଜିରାଓ ପ୍ରଥମ କେଉଁ ଡାଇନାସିଟିର ଶାସକ ଥିଲେ ଏହାର ସଠିକ୍ ଅଂଶଟି ହେଉଛି ପେଶୱାଚ୍ ବାଜିରା ଫାଷ୍ଟ ସତରଶହ କୋଡ଼ିଏରୁ ସତରଶହ ଚାଳିଶ ଏଡ଼ି ପର୍ଯ୍ୟନ୍ତ ଶାସନ କରିଥିଲେ ତ ସେ ପେଶ୍ୱା ଡାଇନାସିଟିର ଶାସକ ଥିଲେ ନେକ୍ସଟ ଛତ୍ରପତି ଶିବାଜୀ ମହାରାଜ ସିକ୍ସଟିନ୍ ହଣ୍ଡ୍ରେଡ଼୍ ସେଭେଣ୍ଟି ଫୋର୍ ଟୁ ସିକ୍ସଟିନ୍ ହଣ୍ଡ୍ରେଡ଼ ଏଇଟି ଏ ଡି ୱାଜ୍ ଦ ରୁଲର୍ ଅଫ୍ ହୁଇଜ୍ ଡାଇନାସିଟି ଛତ୍ରପତି ଶିବାଜୀ ମହାରାଜ କେଉଁ ଡାଇନାସିଟିର ଶାସକ ଥିଲେ ତ ଏସବୁ ମନେ ରଖିବେ କିଏ କେଉଁ ଡାଇନାସିଟିର ଶାସକ ଥିଲେ এর সঠিক এনশটি হচ্ছে মরাঠা ছত্রপতি শিবজী মহারাজ মরাঠা ডাইনেস্টির শাসক লে নস্ট ছত্রপতি শিবজী টর্মিনা ষেসন ওয়াজ বাই ছত্রপতি শিবজী টর্মিনস ষেসন কি ডিজাইন করে এর সঠিক এনশটটি হচ্ছে ফ্রেডরিক ওইলিম টিভেনস ফ্রেডরিক ওইলিমস টিভেনস ছত্রপতি শিবজী টর্মিনস ষেসন ডিজাইন ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ନେକ୍ସଟ୍ ହୁଇଚ୍ ୱାଜ୍ ଦ ବାର୍ଥ ପ୍ଲେସ୍ ଅଫ୍ ଗୁରୁ ନାନକ ଗୁରୁ ନାନକଙ୍କର ଜନ୍ମ କେଉଁଠାରେ ହୋଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ତାଲୁଆଣ୍ଡି ତ ତାଲୁୱାଣ୍ଡିର ନାମଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି ନାନକନା ସାହିବ ହୋଇଯାଇଛି ନାନକନା ସାହିବ ଠିକ୍ ଅଛି ତାଙ୍କର ଜନ୍ମ କେବେ ହେଇଥିଲା ପନ୍ଦର ଏପ୍ରିଲ ଚଉଦଶହ ଅଣସତୁରିରେ ଠିକ୍ ଅଛି ଗୁରୁ ନାନକଙ୍କର ଜନ୍ମ ହୋଇଥିଲା ତାଲୱାଣ୍ଡିରେ ତା'ର ନେମ୍ଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି ନାନକନ ସାହିବ ହୋଇଯାଇଛି ତାଙ୍କର ଜନ୍ମ ହୋଇଥିଲା ପନ୍ଦର ଏପ୍ରିଲ ଚଉଦଶହ ଅଣସତରି ମସିହାରେ ନେକ୍ସଟ୍ ଦ ଶିଖ୍ ମିଲିଟାରୀ ସେକ୍ଟ ଦ ଖାଲସା ୱାଜ ଇଣ୍ଟ୍ରୋଡ୍ୟୁସ୍ ବାଇ শিখ মিলিটারি সেক্ট দা খালসা কি ইন্ট্রোড্যুস করে এর সঠিক আনসরটি হচ্ছে গোবিন্দ সিং গোবিন্দ সিং হোক শিখ মান টেনথ গুরু শিখ মিলিটারি সেক্ট দা খালসা গুরু গোবিন্দ সিং ইন্ট্রোড্যুস করে গুরু গোবিন্দ সিং হচ্ছেন শিখ মান টেনথ গুরু নেকস্ট দা শিখ গুরু হু রু জাফরনামা ইন

ଗୁରୁ ଅଙ୍ଗଦେବ ଗୁରୁ ନାନକଙ୍କର ବାୟୋଗ୍ରାଫି ଲେଖିଥିଲେ ନେକ୍ସଟ୍ ଦ ଫାଉଣ୍ଡର ଅଫ୍ ଦ ଇଣ୍ଡିପେଣ୍ଡେଣ୍ଟ ସିକ୍ ଷ୍ଟେଟ୍ ୱାଜ୍ ଇଣ୍ଡିପେଣ୍ଡେଣ୍ଟ ସିକ୍ ଷ୍ଟେଟ୍ର ଫାଉଣ୍ଡର କିଏ ଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଜା ରଞ୍ଜିତ ସିଂ ଇଣ୍ଡିପେଣ୍ଡେଣ୍ଟ ସିକ୍ ଷ୍ଟେଟ୍ର ଫାଉଣ୍ଡର ଥିଲେ ମହାରାଜା ରଞ୍ଜିତ ସିଂ ନେକ୍ସଟ୍ ଦ ଅକୋଲ ତାକତ ୱାଜ ବିଲ୍ଡ ବାଇ ଅକୋଲତାକତ କିଏ ତିଆରି କରିଥିଲେ

ଶିଖ୍ ରିଲିଜିଅନ୍ରେ ହୋଲି ବୁକ୍ ହେଉଛି ଗୁରୁ ଗ୍ରନ୍ଥ ସାହିବ ନେକ୍ସଟ୍ ହୁଏ ମଙ୍ଗ ଦ ଫଲୋଇଙ୍ଗ୍ ଶିଖ୍ ଗୁରୁଜ୍ ହେଡ଼୍ ଲେଡ଼୍ ଦ ଫାଉଣ୍ଡେସନ୍ ଅଫ୍ ଅମୃତସର କେଉଁ ଶିଖ୍ ଗୁରୁ ଅମୃତସର ଫର୍ମେସନ୍ କରିଥିଲେ ଏଇ କ୍ୱଶ୍ଚନଟି ଆପଣମାନଙ୍କୁ ହୋମ୍ୱାର୍କ ଦେଉଛି ଏଇ କ୍ୱଚ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲେକୁ ପ୍ରେସ୍ କରି ରଖନ୍ତୁ ଆଜି ପାଇଁ ଏତିକି ରଖୁଛି ଜୟ ଜଗନ୍ନାଥ